କ'ଣ ଆପଣଙ୍କ ଘରେ ମାଟି ତିଆରି ଜିନିଷ ଗୁଡ଼ିକ ଅଛି? ଯଦି ଅଛି, ଏହାଦ୍ୱାରା ଆପଣଙ୍କର ଭାଗ୍ୟ ବଦଳିପାରେ। ପ୍ରକୃତ ଜିନିଷ ଗୁଡ଼ିକ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋର ଏଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବାଣୀକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଟେଷ୍ଟ ଭିଡ଼ିଓ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଆମମାନଙ୍କ ଘରେ କିଛି ମାଟିରେ ତିଆରି ଜିନିଷ ରଖିବା ଦ୍ୱାରା ଆମ ଜୀବନରେ ସୁଖ ଶାନ୍ତି ଆସିଥାଏ। ଶାସ୍ତ୍ରମାନଙ୍କରେ ମାଟିକୁ ବହୁତ ପବିତ୍ର ବୋଲି ବିଚାର କରାଯାଏ। ମାଟି ସୁଖ, ଶାନ୍ତି ଓ ସୌଭାଗ୍ୟର ପ୍ରତୀକ ଅଟେ। ପୁରାତନ ମାନ୍ୟତା ଅନୁସାରେ ଘରେ ମାଟିରେ ତିଆରି କିଛି ପଦାର୍ଥ ରଖିବା ଆବଶ୍ୟକ। ମାଟି ପାତ୍ରରେ ରନ୍ଧା ଯାଇଥିବା ଖାଦ୍ୟ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ ହୋଇଥାଏ। ଏହା ସହିତ ମଙ୍ଗଳ ଗ୍ରହର ଦୋଷରୁ ବି ମୁକ୍ତି ଦେଇଥାଏ। ଏହା ଫଳରେ ଆପଣଙ୍କର ଜୀବନରେ ଓ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ଦେଖା ଦେଇଥାଏ। ଯଦି ଭାଗ୍ୟ ସହିତ ଯୋଡ଼ି କିଛି ସମସ୍ୟା ଆପଣଙ୍କର ରହିଛି, ତ ନିଶ୍ଚିନ୍ତ ମାଟି ପାତ୍ରରେ ଖାଦ୍ୟ ରାନ୍ଧନ୍ତୁ ଓ ଖାଆନ୍ତୁ। ଦ୍ୱିତୀୟ, ମାଟିରେ ତିଆରି ପକ୍ଷୀ। ମାଟିରେ ତିଆରି ପକ୍ଷୀ ଘରେ ରଖିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ଦୂରୀଭୂତ ହୋଇଥାଏ। ମାଟିର ପକ୍ଷୀ ଯେପରି ପାରା, କୌଣସି ଛୋଟ ପକ୍ଷୀ, କୋଇଲି, ଶୁଆ, ଏହା ସବୁ ରଖିପାରିବେ। ମାଟି ତିଆରି ପକ୍ଷୀ ରଖିବା ଦ୍ୱାରା ଗୃହରେ ନକାରାତ୍ମକ ଶକ୍ତି ହ୍ରାସ ପାଇଥାଏ ଏବଂ ଗୃହକୁ ଖରାପ ସମୟରୁ ବି ଦୂରୀଭୂତ କରିଥାଏ। ତୃତୀୟ, ମାଟିର ତିଆରି ଭଗବାନଙ୍କର ମୂର୍ତ୍ତି। ଘରେ ନିଶ୍ଚିନ୍ତ ଭାବରେ ମାଟିରେ ତିଆରି ଭଗବାନଙ୍କ ମୂର୍ତ୍ତି ରଖନ୍ତୁ। ମାଟିର ମୂର୍ତ୍ତିକୁ ପୂଜା କରିବା ଦ୍ୱାରା ମନସ୍କାମନା ଶୀଘ୍ର ପୂରଣ ହୁଏ ଏବଂ ଏହା ସାଥେ ସାଥେ ଘରର ଅଭାବ ଅନଟନ ଦୂର ହୋଇଥାଏ। ଚତୁର୍ଥ, ମାଟିର ସୁରେଇ ବା ମାଠିଆ। ମାଟିରେ ତିଆରି ସୁରେଇ ବା ମାଠିଆରେ ପାଣି ଥଣ୍ଡା ରହିଥାଏ। ଏହା ସହିତ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ ଏବଂ ଗୃହରେ ରହିଥିବା କିଛି ବି ଦୋଷ ଦୂରୀଭୂତ ହୋଇଥାଏ। ପଞ୍ଚମ, ମାଟିରେ ତିଆରି ଦୀପ। ଘରେ ମାଟିର ଦୀପ ସକାଳ ଓ ସନ୍ଧ୍ୟାରେ ଜଳାଇବା ଦ୍ୱାରା ଘରେ ଥିବା ଯେକୌଣସି ବି ନକାରାତ୍ମକ ଶକ୍ତି ଦୂରୀଭୂତ ହୋଇଥାଏ। ମନରେ ଶାନ୍ତି ଏବଂ ଗୃହରେ ଶାନ୍ତି ସ୍ଥାପନ ହୋଇଥାଏ। ପ୍ରତିଦିନ ତୁଳସୀ ଚଉରା ମୂଳରେ ଏକ ମାଟିର ଦୀପ ଜଳାନ୍ତୁ। କିଛି ନା କିଛି ମାଟିର ପାତ୍ର ଘରେ ବ୍ୟବହାର କରନ୍ତୁ। ଏହାଦ୍ୱାରା ମନ ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ବହୁ ନକାରାତ୍ମକ ଶକ୍ତି ଦୂରୀଭୂତ ହୋଇଥାଏ। ବନ୍ଧୁଗଣ, ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କେମିତି ଆପଣଙ୍କୁ ଲାଗିଲା ଅନୁଭୂତି ଜଣାନ୍ତୁ ଏବଂ ମୋର ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।